ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଲାଇଟିଂ ବା ବିଜୁଳି ଆଉ ଘଡ଼ଘଡ଼ି ସମୟରେ ଆମେ ତାର ଆଶୁ ଚିକିତ୍ସା ଆଉ ପ୍ରାଥମିକ ଚିକିତ୍ସା କ'ଣ କରିପାରିବା। ପ୍ରଥମେ ଆପଣ ମନ ଦେଇ ଶୁଣନ୍ତୁ, ତାପରେ ଆପଣ ନିଜର ପରିବାରକୁ ସମସ୍ତ ସଦସ୍ୟଙ୍କୁ ଶୁଣାନ୍ତୁ ଆଉ ଏଇ ଇନଫର୍ମେସନ ବହୁମାତ୍ରାରେ ସେୟାର କରନ୍ତୁ। ପ୍ରଥମେ ଆମେ ଦେଖିବା, ପ୍ରତିବର୍ଷର ଯଦି ଆପଣ ଗ୍ରାଫ ଦେଖିବେ, ଆମ ଓଡ଼ିଶାରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଇ ବିଜୁଳି ଘଡ଼ଘଡ଼ି ଦ୍ୱାରା ପ୍ରତିବର୍ଷ ମୃତାହତ ହେଉଛନ୍ତି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆଉ ଆର ଏଇ ରେଟ୍ରେ ଆମର ଭାରତରେ ମଧ୍ୟ ତାଠୁ ଅଧିକ ବଜ୍ରପ୍ରାପ୍ତ ଯୋଉଟା ଘଟୁଛି ଲାଇଟିଂ, ଏହାର ପ୍ରଭାବ ଆମର ବେଶୀ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକାଂଶ ଘଟିଥାଉଛି। ତେଣୁ ପ୍ରଥମେ ଆମେ ଜାଣିବା ଯେ ଏହା କିପରି ସୃଷ୍ଟି ହେଉଛି। ଏଟା ତ ଆପଣ ସମସ୍ତେ ଜାଣିଛନ୍ତି ଯେ ମେଘର ଦି ପ୍ରକାର ମେଘ ସୃଷ୍ଟି ହେଉଛି, ଗୋଟିଏ ଯୁକ୍ତ ମେଘ ଆଉ ଗୋଟେ ବିଯୁକ୍ତ ମେଘ। ଯେତେବେଳେ ପବନ ବହିବା ଦ୍ୱାରା ଯେତେବେଳେ ଦୁଇ ମେଘ ପରସ୍ପର ଆଡ଼କୁ ବାଡ଼େଇ ହେଉଛନ୍ତି, ଯାହାଦ୍ୱାରା କି ସେଠାରେ ସ୍ପାର୍କ ବା ବିଜୁଳି ସୃଷ୍ଟି ହେଉଛି। ଯେତେବେଳେ ଲାଇଟିଂଟା ପୃଥିବୀ ସର୍ଫେସକୁ ଆସୁଛି, ସେହି ସମୟରେ ଯିଏ ପ୍ରଭାବିତ ହେଉଛି ତାର ଜୀବନ ଚାଲିଯାଉଛି। ଗୋଟେ ମନେ ରଖନ୍ତୁ ଯେ କୌଣସି ବଡ଼ ବଡ଼ ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ପାଖରେ କୌଣସି ଧାତବ ଜିନିଷ ବା ମେଟାଲିକ ରଡ୍ ଯଦି ପାଖରେ ଅଛି, ତାଠୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ବାଇକ୍ ଚଲେଇକି ଯାଉଛନ୍ତି, ତାହେଲେ ଆପଣ ପାଖରେ କୌଣସି ନିରାପଦ ସ୍ଥାନ ଦେଖି ରହିଯାଆନ୍ତୁ। ଆଉ ଯଦି ଆପଣ କୌଣସି ପଡ଼ିଆ ଜମି ବାଡ଼ିରେ ଯଦି କାମ କରୁଛନ୍ତି, ତାହେଲେ ଆପଣ ମଧ୍ୟ ନିରାପଦ ସ୍ଥାନରେ ଆସି ରହିଯାଆନ୍ତୁ। ଆଉ ଯଦି ଆପଣ ଘର ଭିତରେ ଅଛି, ତାହେଲେ ଘରେ ଆମେ ବିଭିନ୍ନ ବ୍ୟବହାର କରୁଥିବା ଗ୍ରାଇଣ୍ଡର, ଫ୍ରିଜ୍, ତା ସହିତ ଟିଭି, ଫ୍ରିଜ୍ ସବୁଗୁଡ଼ିକୁ ଲାଇଟ୍ କଟ୍ ଅଫ୍ କରିଦିଅନ୍ତୁ। ଯଦି ଆପଣ ବିଲରେ କାମ କରୁଛନ୍ତି, ଆଜିକାଲି ଦେଖିବେ କୌଣସି ଧରିନିଅ ଆମର ଏବେ ଧାନ ସିଜନରେ ଚାଲିଛି, ଧାନ ରୁଆ ରୁଇ ଚାଲୁଛି। ଏଇ ସମୟରେ ଯଦି ଆପଣ ଧାନ ବିଲରେ ରହୁଛନ୍ତି, ତାହେଲେ ଆପଣ ଧାନ ବିଲରୁ ହୁଡ଼ାକୁ ଆସିଯାଆନ୍ତୁ। ଆମର ଗୋଟିଏ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆମର ଗୋଟିଏ ପୋଜିସନ ନିଆଯାଇଛି। ସେଇ ଅବସ୍ଥାଟି ହେଉଛି, ଆମେ କଣ କରିବା? ପ୍ରଥମେ ଏଭଳି ଟିପରେ ଠିଆ ହେବା, ଦେଖନ୍ତୁ। ତାପରେ ଟିପରେ ଠିଆ ହେଇକି ଦି ଗୋଇଠକୁ ଆମେ ଲଗେଇ ଦେବା। ତାପରେ ଆମେ କଣ କରିବା? ଦି ହାତକୁ ଆମର କାନରେ ଜୋର ବନ୍ଦ କରିଦେବା। ତାପରେ ଆମେ ନଇଁକିରି ବସି ପଡ଼ିବା। ଯଦି ପାଖରେ ଯଦି ଆପଣଙ୍କର କୌଣସି ଟବାଲ କିମ୍ବା କୌଣସି ଘୋଡ଼ଣୀ ଜିନିଷ ଥାଏ, ଆପଣ ତାହେଲେ ଘୋଡ଼ି ହେଇ ବସିଯାଆନ୍ତୁ। ଯଦି ଗୋଟିଏ ଲୋକ ବଜ୍ରପାତରେ ବର୍ତ୍ତମାନ ଆକ୍ରାନ୍ତ ହେଇଛି, ସେ ସମୟରେ ଆମେ ତାକୁ କଣ କରିବା? ସେ ସମୟରେ ଆପଣ ଦେଖିବେ, ଦୁଇଟି କଥା ଦେଖିବେ, ଗୋଟିଏ ଦିଟା ଅବସ୍ଥା ଗୋଟେ ଲୋକର। ଧରିନିଅ ଗୋଟିଏ ଲୋକ ଆପଣ ଧରିନିଅ ବଜ୍ରପାତ ଅସୁବିଧା ହେଇଛି, ସେ ସମୟରେ ଦେଖିବେ ଲୋକଟି କଣ। ପ୍ରଥମ କଥା ହେଇଥିବ ସେ ଅନକନସିୟସ ୟେସ୍ ବ୍ରେଥିଂ, ଯୋଉଟା କି ଅଚେତ ହେଇଥିବ କିନ୍ତୁ ତାର ଶ୍ୱାସକ୍ରିୟା ଚାଲୁଥିବ। ଏଇ ଅବସ୍ଥାରେ ଆମେ କଣ କରିବା ନା, ଲୋକଟିକୁ ତାର ଆମେ ରିକଭରି ପୋଜିସନ ଦେବା। ରିକଭରି ପୋଜିସନ ଅର୍ଥ ଆମେ ତାକୁ ଗୋଟିଏ ପଟକୁ ଗୋଟିଏ କଡ଼କୁ ଶୁଆଇ ଦେବା ଆଉ ମୁଣ୍ଡଟାକୁ ଟିକେ ଉଠାଇ ଦେବା। ଉଠାଇବା ପରେ ତାର ଏଇ ପୋଜିସନରେ ସିଏ ତାର ସୁସ୍ଥ ହୋଇପାରିଥାଏ। ଯଦି ନ ହୁଏ, ତାହେଲେ ଆମେ ଏମର୍ଜେନ୍ସି ନମ୍ବର ଆମର ଅଛି 112, ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗ, ତାକୁ ଆମେ ଫୋନ କରିବା। ଦ୍ୱିତୀୟ ଅବସ୍ଥା ହେଉଛି ଲୋକଟି ଅନକନସିୟସ୍, ନୋ ବ୍ରେଥିଂ, ଅର୍ଥ ଅଚେତ ହୋଇଥିବ ଆଉ ଶ୍ୱାସକ୍ରିୟା ମଧ୍ୟ ବନ୍ଦ ହେଇଯାଇଛି। ଏଇ ଅବସ୍ଥାରେ ଆମେ କ'ଣ କରିବା ନା, ଲୋକଟିକୁ ଆମେ ଆମର କହୁଛି CPR, cardio pulmonary resuscitation. ଅର୍ଥ ଆମର ଏଇ ପୋଜିସନ ଦେଖନ୍ତୁ, ଏଇ ପୋଜିସନରେ ଆମେ ହାତ, ଆମର ବାମ ହାତ ଉପରେ ଡାହାଣ ହାତ ଏଭଳିଆ ପୋଜିସନ ରଖିବା, ଆମେ ତାକୁ ପମ୍ପିଂ କରିବା, ସିପିଆର। ଏଟା ବଡ଼ ବଡ଼ ଲୋକଙ୍କ ପ୍ରତି ଅଲଗା ହୋଇଥାଏ, ଛୋଟ ପିଲାମାନଙ୍କ ପାଇଁ ଆମେ ଆମର ଦି ଆଙ୍ଗୁଳିରେ ଦିଆଯାଇଥାଏ। ତାପରେ ଆପଣ ଦେଖିବେ ଲୋକଟିର କୌଣସି ଜାଗାରେ ଯଦି ବଜ୍ରପାତ ଘଟିଥିବ, ତାହେଲେ ତାର ଫାଷ୍ଟରେ ଆପଣ ବର୍ନ ମ୍ୟାନେଜମେଣ୍ଟ କରିବେ। ବର୍ନ ମ୍ୟାନେଜମେଣ୍ଟ କରିବାକୁ ହେଲେ ଆମେ କ'ଣ କରିବା ନା, କୁଲିଂ ୱାଟର ତାପରେ ପକେଇବା, ଥଣ୍ଡା ଜଳ। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଗୋଟିଏ ବଡ଼ କଥା ହେଉଛି ଆମେ ସବୁବେଳେ ସତର୍କ ରହିବା। ସତର୍କ କ'ଣ ନା, ପ୍ରତିଦିନ ଟିଭିର ନ୍ୟୁଜ୍ ଦେଖିବା। କାହିଁ ପ୍ରତିଦିନ ଟିଭି ନ୍ୟୁଜ୍ରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବା, ବର୍ଷା ହେବାର ସମ୍ଭାବନା ସେ ଜଣେଇଥାଉଛି। ଏଇଟା ହିଁ ଆମ ପାଇଁ ବେଷ୍ଟ ମେଡ଼ିସିନ। ତା ସହିତ ଆପଣ କ'ଣ କରିବେ, ବର୍ତ୍ତମାନ ଭାରତ ସରକାର ମଧ୍ୟ ବର୍ତ୍ତମାନ ଏବେ କ'ଣ କରାହେଇଛି ନା, ଏ ବଜ୍ରପାତକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସମସ୍ତେ ତାଳ ଗଛ ଲଗାଇବା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ତାଳ ଗଛ ପ୍ରଥମେ ନିଜେ ଆପଣ ଯାହାକୁ ବି ଯାଉଛନ୍ତି, ପ୍ରଥମେ ନିଜକୁ ସୁରକ୍ଷା କରନ୍ତୁ, ତାପରେ ଅନ୍ୟକୁ ସୁରକ୍ଷା ଦିଅନ୍ତୁ। ଆପଣ ଜାଣିବା ସହିତ ନିଜର ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଜଣାନ୍ତୁ। ତା ସହିତ ଏଇ ସୂଚନା ପ୍ରତ୍ୟେକଙ୍କ ପାଇଁ ସେୟାର କରନ୍ତୁ, ଯାହାଦ୍ୱାରା କି ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରେ। ଏଇ ଛୋଟିଆ ଭୁଲ ପାଇଁ ଗୋଟେ ଲୋକର ଜୀବନ ଚାଲି ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ପାଳନ କରନ୍ତୁ। ଜୟ ଜଗନ୍ନାଥ।